ସଟ୍ଡାଉନ୍ ହେଲା କାଳ। ଭୋକ ଉପବାସରେ ଅସୁସ୍ଥ ହୋଇ ଜଳେଶ୍ୱର ସହର ରାସ୍ତା କଡ଼ରେ ପଡ଼ିଥିବା ବୁଲା ଭିକାରୀକୁ ଯୁବ ସାମ୍ବାଦିକ ନିଜ ମାନବିକତା ଦେଖାଇ 108 ଯୋଗେ ପହଞ୍ଚାଇଲେ ହସ୍ପିଟାଲରେ। ତାଙ୍କର ଏପରି କାର୍ଯ୍ୟ ପାଇଁ ସବୁଆଡ଼ୁ ପ୍ରଶଂସାର ଛୁଅ ଛୁଟୁଛି। ଗତ 60 ଘଣ୍ଟା ଧରି ବାଲେଶ୍ୱର ଜିଲ୍ଲା ସଟ୍ଡାଉନ୍ ଥିବାରୁ ଜଳେଶ୍ୱର ସହରରେ ସବୁ ବନ୍ଦ ଥିଲା। ବୁଲା ଭିକାରୀ ଜଣକ ଭୋକ ଉପବାସରେ ରାସ୍ତା କଡ଼ରେ ରହିଥିବା ବେଳେ କାହା ନଜର ପଡ଼ିନଥିଲା। ଆଜି ସକାଳେ ସ୍ଥାନୀୟ ଯୁବ ସାମ୍ବାଦିକ ରାଜେଶ ପ୍ରଧାନଙ୍କୁ ଏ ଘଟଣା କିଛି ଲୋକ ଫୋନ୍ ଯୋଗେ କହିଥିଲେ। ଶ୍ରୀ ପ୍ରଧାନ ଲୋକଟି ପାଖରେ ତୁରନ୍ତ ପହଞ୍ଚି ତା କଥା ବୁଝିଥିଲେ। ପରେ ପ୍ରଶାସନକୁ ଖବର ଦେଇଥିଲେ ମଧ୍ୟ କେହି ଆସିନଥିଲେ। ସାମ୍ବାଦିକ ଜଣକ 108 ଯୋଗେ ଲୋକଟିକୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ତେବେ କରୋନା ଭୟରେ କେହି ଲୋକଟିକୁ ସହାୟତା ଦେଇନଥିବା ଯୁବ ସାମ୍ବାଦିକଙ୍କ ଏପରି କାର୍ଯ୍ୟ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ରାଜେଶ କୁମାର ପ୍ରଧାନ, ଯୁବ ସାମ୍ବାଦିକ। ଆଜ୍ଞା ଦେଖନ୍ତୁ, କାଲି ରାତି ଯେ ସବୁ ଲକଡାଉନ୍ ହେଲା, ପୁଣି ବାଲେଶ୍ୱର ଜିଲ୍ଲା ସଟ୍ଡାଉନ୍ ଆଉ 60 ଘଣ୍ଟା କରିବାକୁ ଯାଉଛି ଆଉ କେତେ ମିନିଟ୍ ପରେ, ଯେଉଁ ଲକଡାଉନ୍ ସଟ୍ଡାଉନ୍ ଚାଲିଥିଲା ବେଳେ ଲୋକମାନେ ଖାଇବାକୁ ପାଉନାହାନ୍ତି, ରାସ୍ତା କଡ଼ରେ ପଡ଼ୁଛନ୍ତି, ଯାହାଫଳରେ ଆଜି ଜଣେ ଭିକାରୀ ଯିଏକି କାଲି ରାତିରେ ଲୋକ କାଳୀ ମନ୍ଦିର ପାଖରେ କ'ଣ ଖାଇବାକୁ ଦେଇଥିଲେ, ଖାଇଲା ପରେ ସିଏ ଆସି ଏଇ ରାସ୍ତା ଇଏ ଦୋକାନ କଡ଼ରେ ପଡ଼ିଥିଲେ, ଯାହାଫଳରେ ଘଟଣା ହେଲା କ'ଣ, ସିଏ ବର୍ତ୍ତମାନ ସୁଦ୍ଧା ସେ ଲୋକ ଜଣଙ୍କର ବର୍ତ୍ତମାନ ପେଟ ଯନ୍ତ୍ରଣା ହେଉଛି, ବାନ୍ତି ହେଉଛି, ତାକୁ କରୋନା ଭୟରେ କେହି ଉଠାଉନାହାନ୍ତି, କେହି ତାକୁ ସାହାଯ୍ୟ କରୁନାହାନ୍ତି। ଆମେ ମୁଁ ଆସି ଏଠି ଦେଖିଲି, ମୋତେ ଭାଇମାନେ ଏଠି ସ୍ଥାନୀୟ ବାସିନ୍ଦା କିଛି କହିଥିଲେ, କହିଲା ପରେ ମୁଁ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଫୋନ୍ କଲି। ଏକ୍ଜିକ୍ୟୁଟିଭ୍ ଅଫିସରକୁ ଫୋନ୍ କଲା ପରେ ସେ କହିଲା, ଆଜ୍ଞା ଆମେ କ'ଣ କରିବା, ଆମେ ଆପଣ 108କୁ ପଠାନ୍ତୁ ବା ତହସିଲଦାରଙ୍କୁ ଫୋନ୍ କଲେ, ତହସିଲଦାର କହିଲେ ଆପଣ ଏକ୍ଜିକ୍ୟୁଟିଭ୍ ଅଫିସର କରନ୍ତୁ। ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ମୋତେ ମୁଁ ତହସିଲଦାରଙ୍କୁ କହିଲି କି ଆଜ୍ଞା ମୁଁ କହିଥିଲି ଏଇଭଳିଆ କଥା, ନା ଆପଣ ଗୋଟେ କାମ କରନ୍ତୁ 108କୁ ଡାକନ୍ତୁ ଆଉ ଇଏ କ'ଣ। ସେଇଥିପାଇଁ ମୁଁ ଆଜି ବର୍ତ୍ତମାନ 108କୁ ଡାକିଲି, 108କୁ ଉଠେଇ ଡାକିଲି ତାଙ୍କୁ ଉଠାଉଛୁ। ବର୍ତ୍ତମାନ ଏଇଭଳି ଅବସ୍ଥା ଯେଉଁଟା କରୋନା ଭୟ ବର୍ତ୍ତମାନ ସୃଷ୍ଟି ହେଇଛି, ସେଇ କରୋନା ଭୟ ପାଇଁ ବର୍ତ୍ତମାନ ଲୋକେ କେହି ତାଙ୍କୁ ସାହାଯ୍ୟ କରୁନାହାନ୍ତି, କେହି ଲୋକ କୌଣସି ରାସ୍ତା କଡ଼ରେ ରୋଗ ଯନ୍ତ୍ରଣା ହେଉଥିଲା ବେଳେ ତାଙ୍କୁ କେହି ସାହାଯ୍ୟ କରୁନାହାନ୍ତି।